କାହାର ଜନ୍ମ ଉପାନ୍ତରେ ତ ଆଉ କିଏ ବଢ଼ିଛି ଅନାଥାଶ୍ରମରେ। ତିନି ଜଣ ଓଡ଼ିଆ ପିଲା ବାସୁଦେବ, ଓମ୍ ଆଉ ଆକାଂକ୍ଷା। ଆମର ଏଇଟା ଫାର୍ଷ୍ଟ ଫ୍ଲାଇଟ୍ରେ ମୁଁ ଯିବା ଆସିବା କଲି, ତ 14 ଘଣ୍ଟା ଫ୍ଲାଇଟ୍ ଆମର ଥିଲା। ଶିକାଗୋରେ ପହଞ୍ଚିଲୁ, ବହୁତ ସାରା ଜାଗାକୁ ଗଲୁ, ବୁଲିଲୁ, ମ୍ୟୁଜିୟମ୍ ଗଲୁ, ୟୁନିଭର୍ସିଟିକୁ ଗଲୁ, ବହୁତ ସାରା ଏକ୍ସପିରିଏନ୍ସ ନେଇକି ଆଇଲୁ। ତ ଏଇ ରୋଭର ମୁଁ ଆଉ ଆକାଂକ୍ଷା ଡ୍ରାଇଭର ଥିଲୁ, ତ ତାର ମୋର ଡ୍ରାଇଭିଂ କରିଥିଲି ରୋଭରଟାକୁ। ଆଚ୍ଛା, ତାପରେ ଆଉ ଟ୍ରାନ୍ସପୋର୍ଟେସନ ବେଳକୁ ଆମର ରୋଭରର ପୁଲିଟା ଭାଙ୍ଗି ଯାଇଥିଲା ପୁଣି। ଆଚ୍ଛା, ତାପରେ ସେଠି ସେଦିନ ସେଠି ଯେଉଁମାନେ ଇଞ୍ଜିନିୟର୍ସ ମାନେ ଥିଲେ ସେମାନଙ୍କ ସହିତ ମିଶିକି ସେଇଟାକୁ ପୁଣିଥରେ ରିପେୟାର ହେଲା। ଏଇଟା ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଗୋଟେ କୃପା କହିଲେ ଚଳେ। ଆମେ ସେଇଦିନ ହିଁ ଜିତି ଯାଇଥିଲୁ ଯେଉଁଦିନ ଇଏ ପିଲାମାନେ ଆମେରିକା ପହଞ୍ଚି ଯାଇଥିଲେ। ଯେଉଁଦିନ ଇଏ ଆମେରିକା ପହଞ୍ଚିଗଲେ ସେଇଦିନ ସେଇଟା ଆମର ସବୁଠୁ ବଡ଼ ଅବାର୍ଡ଼ଟା। ଆଜିର ଅତିଥିରେ ଦେଖନ୍ତୁ ଟିମ୍ ନାସା ରୋଭର ଚ୍ୟାଲେଞ୍ଜ 2023ର ପ୍ରତିଯୋଗୀ। ମେ 1 ତାରିଖ ସକାଳ 8:30।